ନମସ୍କାର ସାଙ୍ଗମାନେ, ଏଇଟା ଥିଲା ଜାଗରର ସନ୍ଧ୍ୟାବେଳର କଥା। ମୁଁ ସନ୍ଧ୍ୟାବେଳେ କ'ଣ ଦୀପଟିଏ ମୋ ଘରେ ଲଗେଇଥିଲି ସନ୍ଧ୍ୟାବେଳେ। ଆଉ ମନ୍ଦିରରେ ଯାଇକି ମୁଁ ଦୀପ ଜାଳେ, କିନ୍ତୁ ଆଉ ଏଥର ଯାଇ ହେଲାନି। ରାତି 10ଟା ପରେ ଯାଇକି ମହାଦୀପ ଉଠିବ। ସେଥିପାଇଁ ଭାବିଥିଲି ମହାଦୀପ ଉଠିବାର କିଛି ସମୟ ପୂର୍ବରୁ ହିଁ ମନ୍ଦିରକୁ ଯିବି। ଏମିତିରେ କାଲି କାଲି ସକାଳେ ଝିଅର ଥିଲା ଏକ୍ଜାମ୍, ତାକୁ ଟିକେ ପାଠ ପଢ଼େଇବାର ଥିଲା। ସେଥିପାଇଁ ସନ୍ଧ୍ୟାବେଳୁ ମୁଁ 9ଟା 9:30 ପାଖାପାଖି ଘରେ ବସିକି ଦୀପ ଜାଳିଲି। ତାପରେ 9:30 ବେଳକୁ ମନ୍ଦିର ଆମେ ଯାଇଥିଲୁ। ଆମ ସହିତ ଗୁଡୁ ବି ମନ୍ଦିରକୁ ଯାଇଥିଲା। ଆମେ ତିନି ଜଣ ଏଠି ଦୀପ ଜାଳିକି ବସିଥିଲୁ। ଆଉ ମନ୍ଦିର କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। କେତେ ଲୋକ ବି ବସିଥିଲେ ଦୀପ ଧରିକି। ଆଉ ମୁଁ ଦେଖିଛି, ସକାଳୁ ରାତି ପର୍ଯ୍ୟନ୍ତ ବି ମନ୍ଦିରରେ ପଣା ଦିଆ ହେଉଥିଲା। ଏଇଠି ଲୋକ ସବୁ ଠିଆ ହେଇଗଲେଣି, ମହାଦୀପ ଉଠିବା ଟାଇମ୍ ହେଇଗଲାଣି ବୋଲି। ଏଇଠି ଦେଖନ୍ତୁ, ଶିବଙ୍କର ଆଳତି ହେଉଛି। ଧନକୁ ବି ମୁଁ ଧରିକି ଯାଇଥିଲି ମନ୍ଦିର। ସେଥିପାଇଁ ଘରେ ରୋଷେଇବାସ ଆଉ ଧନର ଖାଇବା ପିଇବା ସବୁ ସାରି ଦେଇକି ମୁଁ ଯାଇ ଦେଇକି ତାକୁ ଯାଇଥିଲି। ତାର ଏଇଠି ଦେଖନ୍ତୁ, ମହାଦୀପ ଉଠିବା ଟାଇମ୍ ହେଇଥିଲାଣି। ଏତେବେଳକୁ 10ଟା 45 ପାଖାପାଖି ହେଇଥିଲା। ଏଇଠି ମହାଦୀପ ଉଠିଗଲେ। ଆଉ ମୁଁ ତ ରୋଷେଇ କରିକି ଯାଇଥିଲି। ଆସିଲା ବେଳକୁ ଆମେ ଖାଇ ଦେଇ ଶୋଇଗଲୁ।